ମୁଁ ଆଜ୍ଞା ମନୋଜ ବସନ୍ତରାୟ, ଭଦ୍ରକ ଜିଲ୍ଲା ଶ୍ରମିକ ସଂଘ ସମନ୍ଧ ସମିତିର ଜଣେ ସଦସ୍ୟ ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆପଣମାନଙ୍କୁ ଡାକିଥିଲୁ ଏବଂ ଆପଣମାନଙ୍କ ଜରିଆରେ ଏଇ ଯେଉଁ ଅଭିଯୋଗ ଅଛି ସାରା ଓଡ଼ିଶା ପ୍ରଦେଶରେ ଲୋକ ଜାଣିବେ ଯେ ଭଦ୍ରକ ଜିଲ୍ଲାରେ ଶ୍ରମ କାର୍ଯ୍ୟାଳୟ ଆଜି ସ୍ଥାଣୁ ପାଲଟି ଯାଇଛି। ଆମେ ଏ ବିଷୟରେ ନୂତନ ଜିଲ୍ଲାପାଳ ଭାବେ ଆସିଥିବା ଦିଲୀପ ରାଉତରାୟ ମହୋଦୟଙ୍କୁ ଗତ 9/9/2024 ଅବଗତ କରାଇଲୁ। ସେ ମଧ୍ୟ ତୁରନ୍ତ 10 ତାରିଖ ଦିନ ଜୈବ ପାକ୍ଷିକ ଆଲୋଚନାକୁ ଆମକୁ ଡାକିଲେ। ଶ୍ରମ ବିଭାଗର ଅଧିକାରିଣୀ, ସମସ୍ତ ୟୁନିଅନ୍ ଏବଂ ନିଜେ ଜିଲ୍ଲାପାଳ ମହୋଦୟ ରହି ଆଲୋଚନା ମଧ୍ୟ ଆମେ କରିଥିଲୁ। ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ଭଦ୍ରକ ଜିଲ୍ଲାରେ କେତେ ଶ୍ରମିକମାନେ ପଞ୍ଜୀକୃତ ହେବା ପାଇଁ ଆବେଦନ କରୁଛନ୍ତି, ମ୍ୟାରେଜ୍ ବେନିଫିଟ୍ କେତେ ବାକି ଅଛି, ଏଜୁକେସନ୍ ବେନିଫିଟ୍ କେତେ ବାକି ଅଛି, ନବୀକରଣ ପାଇଁ କେତେ ଆପ୍ଲାଏ ହେଇଛି, ରିଜର୍ଭେସନ୍ ପାଇଁ ମଧ୍ୟ କେତେ ଆପ୍ଲାଏ ହେଇଛି, ଏ ବିଷୟରେ ଶ୍ରମ ଅଧିକାରୀ ଯାହା ତଥ୍ୟ ଦେଇଥିଲେ ତାହାଦ୍ୱାରା ଭୁଲ ଭାଲ ସତ୍ୟ ମଧ୍ୟ ସେ ନିଜେ କହିଥିଲେ। ପାଖାପାଖି 40,000, 35,000, 42,000 ଏମିତି ସବୁ ଧାରା ୱାଇଜ୍ ପେଣ୍ଡିଂ ଅଛି ଏବଂ ଜିଲ୍ଲାପାଳ ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ 2 ମାସ ଭିତରେ ଏ କାର୍ଡ଼କୁ ସବୁ ତୁରନ୍ତ କ୍ଲିଅର୍ କରିଦିଅ ଏବଂ ଯେଉଁଗୁଡ଼ାକ କରେଣ୍ଟ ଆପ୍ଲାଏ ହେବ ତାପରେ ତାକୁ କାମ କରିବ। ତେଣୁ ଜିଲ୍ଲାପାଳଙ୍କର କଥାକୁ ସେ କିଛି ତାଙ୍କର କର୍ଣ୍ଣବୋଧ ହେଇନଥିଲା, ସେ ଶୁଣିନଥିଲେ। ସେ ତାଙ୍କ ମନ ଇଚ୍ଛା ନୂଆ ନୂଆ କାର୍ଡ଼ କରିଚାଲିଥିଲେ, ନୂଆ ନୂଆ ବେନିଫିଟ୍ କରିଚାଲିଥିଲେ। ଆଜିକାର ତଥ୍ୟ 1,97,00,000 ସେ ବାଣ୍ଟି ସାରିଲେଣି, କିନ୍ତୁ 2017-18 ପେଣ୍ଡିଂ ବେନିଫିଟ୍ ମଧ୍ୟ ପଡ଼ିକି ରହିଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କର ଯେଉଁ BOC ଆକ୍ଟ ଅଛି ସେ BOC ଆକ୍ଟ ଉର୍ଦ୍ଧ୍ୱରେ ଅଛନ୍ତି। BOC ଆକ୍ଟରେ ମମତା କାର୍ଡ଼ର କେଉଁଠି ପ୍ରଶ୍ନ ଉଠେ ନାହିଁ, ତାଙ୍କୁ ମମତା କାର୍ଡ଼ ଆବଶ୍ୟକତା ରହିଛି। ଏହାର ଉଦ୍ଦେଶ୍ୟ ଆପଣ ଜାଣିପାରିବେ କ'ଣ ପାଇଁ ସେ ମମତା କାର୍ଡ଼ ମାଗୁଛନ୍ତି, ଗୋଟେ ସମୟକୁ ହାରାସମେଣ୍ଟ କରାଉଛନ୍ତି, କାର୍ଡ଼ ମଧ୍ୟ କରାଇ ଦେଉନାହାନ୍ତି। ଏବଂ ଆପଣ ଜାଣିବା ଦରକାର ମ୍ୟାରେଜ୍ ବେନିଫିଟ୍ ପାଇଁ ସରକାରଙ୍କ 7 ଗୋଟି ପ୍ରଥା ଥିଲାବେଳେ ବ୍ୟବସ୍ଥା ଥିଲାବେଳେ ତାକୁ 16 ଗୋଟି ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁ 16 ଗୋଟି ବ୍ୟବସ୍ଥା ଆବଶ୍ୟକତା ରହୁଛି ତା ମାନେ ଗୋଟେ ଶ୍ରମିକ ବାରମ୍ବାର ତାଙ୍କ ଅଫିସ୍କୁ ଦୌଡ଼ିବ, କାମ ହେବ ନାହିଁ, ତାଙ୍କ ଦ୍ୱାରା ନିଯୁକ୍ତ ଦଲାଲ ଦ୍ୱାରା ଆସିଲେ ସେ କାମକୁ ସୁରୁଖୁରୁରେ କରାଇ ଦେଇପାରିବେ। ତେଣୁ ଏ ବିଷୟରେ ମଧ୍ୟ ଆପଣ ସଚେତନ ହେବା ଦରକାର ଏବଂ ସାଧାରଣ ଜନତାକୁ ମଧ୍ୟ ଆମେ ଆପଣ ମଧ୍ୟ ଜଣାଇବା ଦରକାର। ଏବଂ ଏ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ବିଭାଗୀୟ ଅଛନ୍ତି ମନ୍ତ୍ରୀ ସେମାନଙ୍କୁ ମଧ୍ୟ ଜଣାଇଥିଲୁ, ଲେବର କମିଶନରଙ୍କୁ ଜଣାଇଥିଲୁ। ଦୀର୍ଘ 2 ମାସ ହେବ ଏ ପ୍ରକ୍ରିୟା ଚାଲୁଅଛି, ଆଜି ବଦଳି ହେଇଯିବ, କାଲି ଆସନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ତେଣୁ ଆଜି ଆପଣଙ୍କୁ ଆମେ ସରକାରଙ୍କ ପାଖରେ ଏ ଖବର ମଧ୍ୟ ପହଞ୍ଚିବା ଦରକାର ଯେ ଆମେ 18 ତାରିଖ ଦିନ ନିଶ୍ଚିତ ଆନ୍ଦୋଳନରେ ବସୁଛୁ, ଯଦି ଏହାର କିଛି ପ୍ରତିକାର ନ କରାଯାଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।